ପ୍ରଭୁଙ୍କର ଗୌରବ ହେଉ। ପରମେଶ୍ୱର କ'ଣ କେବେ ଆଶ୍ଚର୍ଯ୍ୟ ହୁଅନ୍ତି? ଅନ୍ୟ ଭାଷାରେ କହିବାକୁ ଗଲେ, ପରମେଶ୍ୱର କ'ଣ କେବେ ଛାନିଆ ହୁଅନ୍ତି କି? ସାଧାରଣ ଉତ୍ତର, ନାହିଁ। ପରମେଶ୍ୱର କେବେ ମଧ୍ୟ କୌଣସି ବିଷୟକୁ ନେଇ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ତାଙ୍କ ପାଇଁ କୌଣସି ବିଷୟ ନୂଆ ନୁହେଁ। ଆଦମ ହବା ଯେତେବେଳେ ପାପ କଲେ, ମନାଫଳ ଖାଇଲେ, ସେହି କାର୍ଯ୍ୟ କ'ଣ ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବ? ନାହିଁ। ଲୁସିଫର ଯେତେବେଳେ ସ୍ୱର୍ଗରେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କଲା, କ'ଣ ସେହି କାର୍ଯ୍ୟ ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ କରିଥିବ? ନାହିଁ। କାରଣ ପରମେଶ୍ୱର, ଆମର ପରମେଶ୍ୱର ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି। ସେ କୌଣସି ନୂଆ ବିଷୟ ଶିଖନ୍ତି ନାହିଁ। ସେ ସମସ୍ତ ବିଷୟ ପୂର୍ବରୁ ଜାଣନ୍ତି। ଯେପରି ପ୍ରେରିତ ପୁସ୍ତକ 15 ଅଧ୍ୟାୟ 18 ପଦ ଲେଖା ଅଛି, ଯୁଗ ଆରମ୍ଭରୁ ପରମେଶ୍ୱର ଆପଣାର ସମସ୍ତ କାର୍ଯ୍ୟ ଜାଣନ୍ତି ବା ଜାଣିଅଛନ୍ତି। ପରମେଶ୍ୱରଙ୍କୁ କୌଣସି ବିଷୟ ନୂଆ ନାହିଁ। ପରମେଶ୍ୱର କୌଣସି ନୂତନ ବିଷୟ ଶିଖନ୍ତି ନାହିଁ। ସେ ସିଦ୍ଧ ପରମେଶ୍ୱର, ସର୍ବଜ୍ଞାନୀ ପରମେଶ୍ୱର। ଆମେ ଏହା ଜାଣି ରଖିବା ଆବଶ୍ୟକ ଯେ ମନୁଷ୍ୟ ପାପରେ ପଡ଼ିପାରେ, କିନ୍ତୁ କେବେ ମଧ୍ୟ ପରମେଶ୍ୱରଙ୍କ ଯୋଜନାରୁ ବାହାରେ ଯାଇପାରିବ ନାହିଁ। ଆମେ